ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ଓଡ଼ିଶା ଉପରେ କିଛି ଜିକେ ନେଇକି ଆସିଅଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଛି କ୍ୱେଶ୍ଚନ୍, ସୁନାବେଡ଼ାରେ କେଉଁ କାରଖାନା ଅଛି? ଆନ୍ସର୍, ମିଗମି ବାନ୍ କାରଖାନା। ତାପରେ କ୍ୱେଶ୍ଚନ୍, କଟକ କାହିଁକି ପ୍ରସିଦ୍ଧ? ଆନ୍ସର୍, ସୁନାରୂପା ତାରକସି କାମ ପାଇଁ। ତାପରେ କ୍ୱେଶ୍ଚନ୍, ଉଷ୍ଣ ପ୍ରଶ୍ନବନ ଅଟ୍ରି କେଉଁ ଜିଲ୍ଲାରେ? ଆନ୍ସର୍, ଖୋର୍ଦ୍ଧା ଜିଲ୍ଲାରେ। ତାପରେ କ୍ୱେଶ୍ଚନ୍, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରଭାବିତ ହୋଇଛି? ଆନ୍ସର୍, ଛତିଶଗଡ଼, ବିହାର, ଓଡ଼ିଶା ଦେଇ। ତାପରେ କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କେଉଁଠି? ଆନ୍ସର୍, ଦାରିଙ୍ଗିବାଡ଼ି। ତାପରେ କ୍ୱେଶ୍ଚନ୍, ବିନ୍ଦୁ ସରୋବର କେଉଁଠାରେ ଅବସ୍ଥିତ? ଆନ୍ସର୍, ଭୁବନେଶ୍ୱର। ତାପରେ କ୍ୱେଶ୍ଚନ୍, ମନ୍ଦିର ବନ୍ଧ କେଉଁ ନଦୀରେ ହୋଇଛି? ଆନ୍ସର୍, ଶଙ୍ଖ ନଦୀରେ। ତାପରେ କ୍ୱେଶ୍ଚନ୍, ମହାନଦୀ ବନ୍ଦରର ଲମ୍ବ କେତେ? ଆନ୍ସର୍, 2247 ମିଟର। ତାପରେ କ୍ୱେଶ୍ଚନ୍, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଆନ୍ସର୍, ଇନ୍ଦ୍ରାବତୀ ଜଳବିଦ୍ୟୁତ ଯୋଜନା। ତାପରେ କ୍ୱେଶ୍ଚନ୍, କେନ୍ତାମାରି ପ୍ରପାତ କେଉଁଠାରେ ଅବସ୍ଥିତ? ଆନ୍ସର୍, ଫୁଲବାଣୀ। ତାପରେ କ୍ୱେଶ୍ଚନ୍, କେଉଁଠି ଧଳାବାଘ ଦେଖାଯାଏ? ଆନ୍ସର୍, ନନ୍ଦନକାନନରେ। ତାପରେ କ୍ୱେଶ୍ଚନ୍, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ଆନ୍ସର୍, ସାତକୋଶିଆ। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି ରହିଛି? ଆନ୍ସର୍, ରାଉରକେଲା ଲୌହ ଇସ୍ପାତ କାରଖାନା। ତାପରେ କ୍ୱେଶ୍ଚନ୍, ନିକେଲ କେଉଁଠି ମିଳେ? ଆନ୍ସର୍, ସୁକିନ୍ଦାରେ। ତାପରେ କ୍ୱେଶ୍ଚନ୍, କାଂସବାଂଶ ନଦୀ କେଉଁ ଜିଲ୍ଲାରେ ଅବସ୍ଥିତ? କାଂସବାଂଶ ନଦୀ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍, ବାଲେଶ୍ୱର ଜିଲ୍ଲାରେ। ତାପରେ କ୍ୱେଶ୍ଚନ୍, ଚିନାମାଟି କେଉଁଠୁ ମିଳେ? ଆନ୍ସର୍, କରଞ୍ଜିଆରେ। ତାପରେ କ୍ୱେଶ୍ଚନ୍, ଖଡ଼ି କାମ କେଉଁଠି ହୁଏ? ଆନ୍ସର୍, ପୁରୀ ଜିଲ୍ଲାରେ। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ଆନ୍ସର୍, ମହାନଦୀକୁ। ତାପରେ କ୍ୱେଶ୍ଚନ୍, ଭାନାଡ଼ିୟମ କେଉଁଠି ମିଳେ? ଆନ୍ସର୍, ମୟୂରଭଞ୍ଜରେ। ତାପରେ କ୍ୱେଶ୍ଚନ୍, ସୁପର ଥର୍ମାଲ ପକ୍ଷୀବିହାର କେଉଁଠି? ଆନ୍ସର୍, କଣିହା। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଆନ୍ସର୍, ଚିଲିକା। ତାପରେ କ୍ୱେଶ୍ଚନ୍, ହାତୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଆନ୍ସର୍, ଚନ୍ଦକା। ତାପରେ କ୍ୱେଶ୍ଚନ୍, ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଆନ୍ସର୍, 1,71,016 କିଲୋମିଟର। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି ରହିଛି? ଆନ୍ସର୍, ଡୁଡ଼ୁମା ଜଳପ୍ରପାତ। ତାପରେ କ୍ୱେଶ୍ଚନ୍, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଆନ୍ସର୍, ଦେଓମାଳି। ତାପରେ କ୍ୱେଶ୍ଚନ୍, ସଇଁତଳା କାହିଁକି ପ୍ରସିଦ୍ଧ? ଆନ୍ସର୍, ଗୋଳାବାରୁଦ କାରଖାନା ପାଇଁ। ତାପରେ କ୍ୱେଶ୍ଚନ୍, ମାଛଗୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଆନ୍ସର୍, ସିଲେରୁ। ତାପରେ କ୍ୱେଶ୍ଚନ୍, ମହାନଦୀ କେଉଁଠୁ ବାହାରିଛି? ଆନ୍ସର୍, ଅମରକଣ୍ଟକ ମାଳଭୂମିରୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଏଇଟା। ତାପରେ କ୍ୱେଶ୍ଚନ୍, କେଉଁ ହ୍ରଦ ଅଶ୍ୱକ୍ଷୁରାକୃତି? ଆନ୍ସର୍, ଅଂଶୋପା। ତାପରେ କ୍ୱେଶ୍ଚନ୍, ପେରୁମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଆନ୍ସର୍, ଜୁଡ଼ା କେନ୍ଦୁଝରରେ। ତାପରେ କ୍ୱେଶ୍ଚନ୍, ବଡ଼ବିଲ୍ରେ କ'ଣ ମିଳେ? ଆନ୍ସର୍, ଲୁହା ପଥର। ତାପରେ କ୍ୱେଶ୍ଚନ୍, ବିଲେଇପଦା କାହିଁକି ପ୍ରସିଦ୍ଧ? ଆନ୍ସର୍, ସ୍ପଞ୍ଜ ଲୁହା ପାଇଁ। ତାପରେ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠି ଟିଣ କାରଖାନା ରହିଛି? ଆନ୍ସର୍, ମାଲକାନଗିରିରେ। ତାପରେ କ୍ୱେଶ୍ଚନ୍, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଆନ୍ସର୍, ସରେଇପାଲି ସମ୍ବଲପୁରରେ। ତାପରେ କ୍ୱେଶ୍ଚନ୍, କଳିଙ୍ଗ ଟ୍ୟୁବସ୍ କେଉଁଠି ଅବସ୍ଥିତ? ଆନ୍ସର୍, ଚୌଦ୍ୱାରରେ। ତାପରେ କ୍ୱେଶ୍ଚନ୍, ବିରଳା ଟାୟାର୍ସ କାରଖାନା କେଉଁଠି? ଆନ୍ସର୍, ବାଲେଶ୍ୱରରେ। ବିର୍ଲା ଟାୟାର ଯେଉଁଟା କୁହାଯାଏ, ବିର୍ଲା ଟାୟାର୍ସ କାରଖାନା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାପରେ କ୍ୱେଶ୍ଚନ୍, ହେନ୍ତାଳ ବନ କେଉଁଠି ଅବସ୍ଥିତ? ଆନ୍ସର୍, ସମୁଦ୍ରକୂଳରେ। ତାପରେ କ୍ୱେଶ୍ଚନ୍, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ଆନ୍ସର୍, ମାଙ୍ଗାନିଜ୍। ତାପରେ କ୍ୱେଶ୍ଚନ୍, ବରହିପାଣି ପ୍ରପାତ କେଉଁ ନଦୀରେ? ଆନ୍ସର୍, ବୁଢ଼ାବାଳାଙ୍ଗ ନଦୀରେ। ତାପରେ କ୍ୱେଶ୍ଚନ୍, ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍, ବ୍ରାହ୍ମଣୀ ନଦୀ କୂଳରେ। ତାପରେ କ୍ୱେଶ୍ଚନ୍, ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ଆନ୍ସର୍, ପାରାଦ୍ୱୀପରେ। ତାପରେ କ୍ୱେଶ୍ଚନ୍, କବି ସମ୍ରାଟ କିଏ? ଆନ୍ସର୍, ଉପେନ୍ଦ୍ର ଭଞ୍ଜ। ତାପରେ କ୍ୱେଶ୍ଚନ୍, ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଆନ୍ସର୍, କୁଲାବ ନଦୀରେ ଜଳପ୍ରପାତ।
ତାପରେ କ୍ୱେଶ୍ଚିନ୍, ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏନ୍ସର୍ ନବରଙ୍ଗପୁର। ତାପରେ କ୍ୱେଶ୍ଚିନ୍, ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଅଛି? ଏନ୍ସର୍ ଶଙ୍ଖ ଓ କୁଏଲ ନଦୀର ମିଶ୍ରଣରେ। ତାପରେ କ୍ୱେଶ୍ଚିନ୍, କାଠ କଣ୍ଡେଇ କେଉଁଠି ତିଆରି ହୁଏ? ଏନ୍ସର୍ ପୁରୀ ଜିଲ୍ଲାରେ। ତାପରେ ପିତ୍ତଳ ମାଛ କେଉଁଠୁ ମିଳେ? ଏନ୍ସର୍ ବେଲକୁଣ୍ଡା। ତାପରେ କ୍ୱେଶ୍ଚିନ୍, ପଟ୍ଟଚିତ୍ର କାମ କାହାକୁ କୁହାଯାଏ? ଏନ୍ସର୍ ରଘୁରାଜପୁର। ତାପରେ କ୍ୱେଶ୍ଚିନ୍, ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏନ୍ସର୍ ନୀଳଗିରି ବାଲେଶ୍ୱର ଜିଲ୍ଲାରେ। ତାପରେ କ୍ୱେଶ୍ଚିନ୍, କିଏ ସାହିତ୍ୟ ଦର୍ପଣର ରଚୟିତା? ଏନ୍ସର୍ ବିଶ୍ୱନାଥ କବିରାଜ। ତାପରେ କ୍ୱେଶ୍ଚିନ୍, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏନ୍ସର୍ ଦାସିଆ ବାଉରୀ ହାତରୁ। ତାପରେ କ୍ୱେଶ୍ଚିନ୍, ଜଗନ୍ନାଥର ପରମ ଭକ୍ତ କେଉଁ ମୁସଲମାନ? ଏନ୍ସର୍ ସାଲବେଗ, ଭକ୍ତ ସାଲବେଗ। ତାପରେ କ୍ୱେଶ୍ଚିନ୍, ଦେବଦଳର ରଥ କାହାର? ଏନ୍ସର୍ ସୁଭଦ୍ରାଙ୍କର। ତାପରେ କ୍ୱେଶ୍ଚିନ୍, ବଳଭଦ୍ରଙ୍କ ରଥର ନାମ କ'ଣ? ଏନ୍ସର୍ ତାଳଧ୍ୱଜ। ତାପରେ କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥଙ୍କର ନାମ କ'ଣ? ଏନ୍ସର୍ ନନ୍ଦିଘୋଷ। ତାପରେ କ୍ୱେଶ୍ଚିନ୍, ଜେକେ କାଗଜ କଳ କେଉଁଠି ଅବସ୍ଥିତ? ଏନ୍ସର୍ ରାୟଗଡ଼ା। ତାପରେ କ୍ୱେଶ୍ଚିନ୍, କାଚ କାରଖାନା କେଉଁଠାରେ ଅଛି? ଏନ୍ସର୍ ବାରଙ୍ଗଠାରେ। ତାପରେ କ୍ୱେଶ୍ଚିନ୍, କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ଏନ୍ସର୍ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ। ତାପରେ କ୍ୱେଶ୍ଚିନ୍, କିଏ ମହୋପାଧ୍ୟାୟ ନାମରେ ପରିଚିତ? ଏନ୍ସର୍ ଚନ୍ଦ୍ରଶେଖର ସିଂହ ସାମନ୍ତ। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର ଆୟତନ କେତେ? ଏନ୍ସର୍ 1,55,707 ବର୍ଗ କିଲୋମିଟର। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏନ୍ସର୍ 30। ତାପରେ କ୍ୱେଶ୍ଚିନ୍, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଏନ୍ସର୍ ଗଞ୍ଜାମ ଜିଲ୍ଲା। ତାପରେ କ୍ୱେଶ୍ଚିନ୍, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଏନ୍ସର୍ ଦେବଗଡ଼। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର କେତୋଟି ଗ୍ରାମ ଅଛି? ଏନ୍ସର୍ 51,061। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦର ସଂଖ୍ୟା କେତେ? ଏନ୍ସର୍ 102। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ? ଏନ୍ସର୍ 3। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? ଏନ୍ସର୍ 11। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଏନ୍ସର୍ 80% ଲୋକ। ତାପରେ କ୍ୱେଶ୍ଚିନ୍, ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଏନ୍ସର୍ 3.84%। ତାପରେ କ୍ୱେଶ୍ଚିନ୍, କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ଏନ୍ସର୍ 1950। ତାପରେ କ୍ୱେଶ୍ଚିନ୍, କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଏନ୍ସର୍ ଗହମ। ତାପରେ କ୍ୱେଶ୍ଚିନ୍, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଏନ୍ସର୍ କଟକ ଜିଲ୍ଲା। ତାପରେ କ୍ୱେଶ୍ଚିନ୍, କେଉଁଠାରେ ଝୋଟକଳ ଅଛି? ଏନ୍ସର୍ ଧାନମଣ୍ଡଳଠାରେ। ତାପରେ କ୍ୱେଶ୍ଚିନ୍, କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଏନ୍ସର୍ କନ୍ଧମାଳ। ତାପରେ କ୍ୱେଶ୍ଚିନ୍, ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏନ୍ସର୍ ପୁରୀ ଗଞ୍ଜାମ ଜିଲ୍ଲା। ତାପରେ କ୍ୱେଶ୍ଚିନ୍, ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଏନ୍ସର୍ ପୂର୍ବତଟ ରେଳପଥ। ତାପରେ କ୍ୱେଶ୍ଚିନ୍, ପିପିଲି କାହିଁକି ପ୍ରସିଦ୍ଧ? ଏନ୍ସର୍ ଚାନ୍ଦୁଆ ପାଇଁ। ତାପରେ କ୍ୱେଶ୍ଚିନ୍, ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ଏନ୍ସର୍ ବଡ଼ବିଲ୍ରେ। ତାପରେ କ୍ୱେଶ୍ଚିନ୍, କେବୁଲ କାରଖାନା କେଉଁଠି ରହିଛି? ଏନ୍ସର୍ ହୀରାକୁଦରେ। ତାପରେ କ୍ୱେଶ୍ଚିନ୍, ସୁନାବେଡ଼ାରେ କେଉଁ କାରଖାନା ଅଛି? ଏନ୍ସର୍ ମିଗ ବିମାନ କାରଖାନା ଅଛି। ତାପରେ କ୍ୱେଶ୍ଚିନ୍, କଟକ କାହିଁକି ପ୍ରସିଦ୍ଧ? ଏନ୍ସର୍ ସୁନା ରୂପା ତାରକସି କାମ ପାଇଁ। ତାପରେ କ୍ୱେଶ୍ଚିନ୍, ଉଷ୍ଣ ପ୍ରଶ୍ନବର୍ଣ୍ଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଏନ୍ସର୍ ଖୋର୍ଦ୍ଧା ଜିଲ୍ଲାରେ। ତାପରେ କ୍ୱେଶ୍ଚିନ୍, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରଭାବିତ ହୋଇଅଛି? ଏନ୍ସର୍ ଛତିଶଗଡ଼, ବିହାର, ଓଡ଼ିଶା। ଓଡ଼ିଶାର କାଶ୍ମୀର କେଉଁଠି? ଏନ୍ସର୍ ଦାରିଙ୍ଗିବାଡ଼ି। ଏହା ସହିତ ଫ୍ରେଣ୍ଡସ୍, ଆଜିର ଓଡ଼ିଶା କୁଇଜ୍ ସରିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।